ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଆନ୍ଦୋଳନ ଚେତାବନୀ। ଚାକିରି ନିୟମିତ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏନେଇ ଭୁବନେଶ୍ୱର ଓଏସ୍ ଭବନରେ ସଂଘର ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସଂଘର କାର୍ଯ୍ୟକାରୀ ସଭାପତି ମାନସ କୁମାର ମହାନ୍ତି ଏବଂ ସମ୍ପାଦକ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ସାମୟିକ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ଗତ 2013 ମସିହା ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ଅଦ୍ୟାବଧି 4781 କଳା ଏବଂ କ୍ରୀଡ଼ା ଶିକ୍ଷକ କାର୍ଯ୍ୟ କରିଆସୁଛନ୍ତି। ଦୀର୍ଘ 12 ବର୍ଷ ଚାକିରି ନିୟମିତ ଦାବି କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ଯଦି ଦାବି ପୂରଣ ନ ହୁଏ, ଆନ୍ଦୋଳନକୁ ବ୍ୟାପକ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଯଦି ପ୍ରକୃତ କାର୍ଯ୍ୟ ଦେଖାଯାଏ, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟ, ଯେପରି ବିଏଲ୍ଓ ଡ୍ୟୁଟି ଠାରୁ ଆରମ୍ଭ କରି, ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ଠାରୁ ଆରମ୍ଭ କରି, ଅଣ୍ଡର 14 ଗେମ୍, ଯେଉଁମାନେ 6ରୁ 14, ଶିକ୍ଷା ଏକ ମୌଳିକ ଅଧିକାର ଆଜ୍ଞା। ବାସ୍ତବରେ ଆମମାନଙ୍କୁ ପାର୍ଟ ଟାଇମ୍ ହିସାବରେ ରଖାଯାଇଛି। ଦେଖିବାକୁ ଗଲେ ପାର୍ଟ ଟାଇମ୍ ଶବ୍ଦର ମୂଲ୍ୟ ସ୍କୁଲମାନଙ୍କ ପାଇଁ ଉଚିତ ନୁହେଁ। ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ଏ ସରକାର ମଧ୍ୟ ଆମେ ସମସ୍ତ ସ୍ତରରେ, ସେ ସଚିବ ହୁଅନ୍ତୁ, ଆମର ମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ମୁଖ୍ୟମନ୍ତ୍ରୀ, ଗ୍ରିଭାନ୍ସରେ 15 ଥର ଯାଇକି ଆମେ ସେଠି ଦେଖା କରି ଆସିଲାଣୁ। କିନ୍ତୁ କୌଣସି ପ୍ରକାର ସମାଧାନର ବାଟ ପାଉନି। କ'ଣ ହେଉଛି? ଯାହା ପାଖକୁ ଗଲେ ସମସ୍ତେ କହୁଛନ୍ତି, ଠିକ୍ ଅଛି, ଆଗାମୀ କ୍ୟାବିନେଟ୍ ହେଉ କିମ୍ବା ଆଗାମୀ ଯେଉଁ ବୋର୍ଡ଼ ମିଟିଂ ହେଉ, ସେଥିରେ ଆପଣଙ୍କ କଥା ପଡ଼ିବ, ଆପଣଙ୍କୁ ଆମେ ପଲିସି ଭିତରେ ରଖିବୁ ଏବଂ ଆପଣଙ୍କୁ ନିୟମିତ କରିବୁ। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ଆମେ ଆସିକି ଦେଖୁଛୁ, ରେଜଲ୍ଟ ଆସୁଛି ଜିରୋ। କୌଣସି ପ୍ରକାର ପଲିସି ଫ୍ରେମ୍ ଆମ ପାଇଁ କରାଯାଉନି ତା ଭିତରେ। ଆମକୁ ରେଗୁଲାରାଇଜେସନ୍ କରିବା ପାଇଁ ଗୋଟେ କ୍ୟାରିୟର ଆଡ଼ଭାନ୍ସ ପଲିସି କରାଯାଉ। ୟା ପୂର୍ବରୁ ଆମେ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ, ଶିକ୍ଷା ସଚିବଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ବିଭାଗୀୟ ମନ୍ତ୍ରୀ ଏବଂ ଚିଫ୍ ମିନିଷ୍ଟରଙ୍କୁ ଆମେ ଗ୍ରିଭାନ୍ସ ଦେଇଛୁ। କିନ୍ତୁ ଏପର୍ଯ୍ୟନ୍ତ କିଛି କୌଣସି ଫଳପ୍ରଦ ହେଇନି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମମାନଙ୍କୁ ଗୋଟେ କ୍ୟାରିୟର ଆଡ଼ଭାନ୍ସ ପଲିସିର କରାଯାଉ ଏବଂ ଯଦି ସରକାର ତାହା କିଛି ଦିନ ଭିତରେ ଗ୍ରହଣ ନ କରିବେ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ। ବିଦ୍ୟାଳୟରେ ଆଜ୍ଞା ପହଞ୍ଚିଲା ମାନେ କହୁଛନ୍ତି, ଆରେଞ୍ଜମେଣ୍ଟ କ୍ଲାସ୍ କର। ଆଜି ଟିଚର ଏନ୍ସିସିରେ ଯାଇଛି, କାଲି ଓବିଇପିରେ ଯାଇଛି, କେତେ ଏତେ ହେଇଛି, କେତେ ଏତେ ହେଇଛି, ବିଏଲ୍ଓ ମିଟିଂରେ ଯାଉଛନ୍ତି। ଆଜ୍ଞା, ଯେତେ ଯିଏ ଗଲା, ଏଇ ପାର୍ଟ ଟାଇମ୍ ଟିଚର, ମୁଁ ଆଜ୍ଞା ପହଞ୍ଚିଲା ମାନେ ଦୁଇଟା ଜାଗାରେ ମୋତେ ଛଅଟା କ୍ଲାସ୍ ଦେଉଛନ୍ତି, ଏମ୍ଡିଏମ୍ ଡ୍ୟୁଟି ଦେଉଛନ୍ତି, ଚିକି ବାଟିବାକୁ ବାଣ୍ଟିବାକୁ ଦେଉଛନ୍ତି। ଆଜ୍ଞା, ଯଦି ଆମେ ସବୁ କାମ କରିବୁ, ତାହେଲେ ଆମକୁ ଫୁଲ୍ ଟାଇମ୍ କାହିଁ କରାଯାଉନି? ଆମର ଦାବି ଆଜ୍ଞା, 13 ବର୍ଷ ହେଇଗଲାଣି, ବୟସ ମଧ୍ୟ ଆଜ୍ଞା ଆମର ବହୁତ ହେଇଗଲାଣି। ଆମର ଆଜ୍ଞା ଆଉ 10-12 ବର୍ଷ କି 13 ବର୍ଷ ଅଛି ରିଟାୟାରମେଣ୍ଟ କରିବା ପାଇଁ। ତେଣୁ ଆମକୁ ରେଗୁଲାର କରାଯାଉ, ଫୁଲ୍ ଟାଇମ୍ କରାଯାଉ, କ୍ୟାରିୟର ପଲିସି କରାଯାଉ ଏବଂ ଆମକୁ ସମ୍ମାନର ସହିତ ବିଦ୍ୟାଳୟରେ ରହିବାକୁ ଦିଆଯାଉ।